नमस्कार अर्गस अपडेट को स्वागत करछि प्रथमे हेडलाइंस एम्बुलेंस रु डेले रोगी मां अपहरण संदेह रे भद्रक जिले में अभावनीय घटना एसीबी नेवा बदल रे विपरीत दिगरे गला एम्बुलेंस कर्मचारी को पुलिस रो जिम्मा देले स्थानीय लोके काठफाळिया एवं बेल्ट रे पिटी पिटी युवकों हत्या हुमा फांडी रु मात्र 200 मीटर दूर रे घटी घटना पुलिस रो तदंत आरंभ हत्यार कारण अस्पष्ट दिल्ली एम्स रे कोरोना टीका नेले प्रधानमंत्री योग्य व्यक्ति को टीका नेबाकु कले अपील देश को कोरोना मुक्त करने को आह्वान पुडुचेरी रो सिस्टर पी निवेदा प्रधानमंत्री को देले टीका आरंभ होला राज्य रे तृतीय पर्याय टीकाकरण वयस्क गुरुतर रोगी को दियाजिव टीका 181 टी हॉस्पिटल रे वैक्सीन पई प्रस्तुति सरकारी रे मागणा घरोई रे 250 टंका फी दीर्घ 19 वर्ष पर हाइकोर्ट रे अंजना मिश्र गणदुष्कर्म मामलें हेब शुणी घटन जड़ित पचर व्यक्ति विरोध में कार्यानुष्ठान दाबी दुईजिया खंडपीठ मामलार करे शुणा आरंभ है सकाल स्कूल सकाल 7-9 जाए नवम एकादश क्लास 9 अपराह गोटाए जाए चल दशम द्वादश श्रेणी पाठपढ़ा ग्रीष्म प्रवाह को दृष्टि रखी गणशिक्षा विभाग निष्पत्ति प्रेम देखेनी जाति धर्म की सौंदर्य विवाह बंधन में बांधि एसीड आक्रमण पीड़िता प्रमोदिन सात जन्म पर साथी हे प्रमोदिन सरज सृष्टि विरल उदाहरण शेषे आज ओलीउड स्टार सब्यसाची अर्चिता बाहर राजस्थान विलासपूर्ण स्थान में बहार आयोजन पूर्व सरी निर्बंध प्रभु जगन्नाथ ओडावासी मागिले आशीर्वाद एथर संपूर्ण खबर आंबुलांस रु डेले रोगी मां घटनाटी कान को भिन्न लगुले भी सत एभली अभावन घटना देखा मिली भद्रक जिले में रोगी को अधिक चिकित्सापी कटक बड़ मेडिकल को स्थानातर पर रेफर करते डाक्तर रोगी संपर्क 108 आंबुलांस जोगाजोग करते 108 आंबुलांस मेडिकल रोगी को धरी कटक जावा परिवर्ते अन्य दिगरे जाइथिला रोगी संपर्क प्रतिभा सत्वे आंबुलांस को रोक नथिले ड्राइवर शेषे लोक देखी आंबुलांस डेई पड़ते रोगी मां पर स्थानीय लोके आंबुलांस को अटक रखी कर्मचारी को पुलिस जिम्मा देते सूचना अनुसार ग्रामांचल थाना रंबिला अंचल गीताराणी बारी पुओ गछर खसी पड़ते प्राथमिक चिकित्सा पर अधिक चिकित्सापी डाक्तर कटक बड़ मेडिकल को स्थानातर करते लोके आंबुलांस कर्मचारी को अटक रखी भद्रक टाउन थाना को टाउन पुलिस को हस्तांतर करा जाइछि तबे घटना परे टाउन पुलिस 3 जना आंबुलांस कर्मचारी को थाना को नै पचराउचरा करूछि कटक होची बाटर नने कि हल्का बाटर नै जंदी मो सामने कहले तमे एबटा को बाटे नै जाओ ना तमे ठीक जागा जाके पहुंच जइबो सेउट मो सामने डाउट करी करे गाडी रख से गाडी रखिलेनी जिमिति न रखिले मु झरका जाय कटक आड़ के कटक आड़ के नने कि कुआड नै आथिले अपन को रानी तला आड़ के नै आउथिले तम बाटर तक बंद कर दिले हां झरका जाय के खसे पाइने खसे पाडी लुकु को डाके दाय के न चक्कर झरका ड्याउ जि मा हाथ टाणी के मु सारी नै के घर वास्तविक पूरा घटना कौन कहीं जदिओं चित्र सामना को आसुची वास्तविक भाव में आंबुलांस कर्मचारी कौन उद्देश्य थिला निश्चित भाव चिन्मय देखु गत काली एक अभावन घटना घटी तेज देखा जावा पूरा सूचना देवाक चाहिए विस्तृत सूचना देवाक चाहिए भद्रक जो चरंपा रंबिला अंचल अच्छी रंबिला अंचल सनातन बारिक स्त्री गीताराणी बारिक कौन क्रमे पुओ जी अच्छा गचरु कौन क्रमे गचर गली पड़ते भद्रक मुख्य चिकित्सा को भर्ती करते अधिक चिकित्सापी भद्रक मुख्य चिकित्सा जो डाक्तर अच्छा कटक रेफर करते कटक रेफर करने सत्ते परिवार लोक जो सनातन बारिक और जो गीताराणी बारिक 108 सहित जोगाजोग करते 108 आंबुलांस उपस्थित से भद्रक मेडिकल जा पहुँची जोगाजोग करने रिसीव करते कटक जावा कथा से पेसेंट और कटक गले तबे जो सूचना देवाक चाहिए जो 108 रो ड्राइवर अच्छा सुखदेव नायक गत काली पर्सनाल कामपाई से जहाँ सूचना रोचे जहाँ पुलिस सूचना देखिए पर्सनाल कामपाई से कटक जावा बाटर विपरीत दिग आड़ को नहीं बालेश्वर आड़ी जाते तेज बालेश्वर आड़ी जा
ଯାହାଫଳରେ ଯେଉଁ ପେସେଣ୍ଟ ଯେଉଁ ରହିଛନ୍ତି ଗୀତାରାଣୀ ଗୀତାରାଣୀ ବାରିକ ଏବଂ ଯେଉଁ ସନାତନ ବାରିକ ଉଭୟ ତାଙ୍କୁ ରୋକିବା ପାଇଁ କହିଥିଲେ ଏପଟ ଆଡ଼ିକି କୁଆଡ଼େ ଆଣୁଛନ୍ତି ବାଲେଶ୍ୱର ଆଡ଼ିକି ତେବେ ଆମେ ତ କଟକ ରେଫର ହେଇଛୁ କଟକ ଆଡ଼ିକି ଯିବା କଥା ତେବେ ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭର ଶୁଣିନଥିଲେ ଯାହା ସୂଚନା ମିଳୁଛି ଡ୍ରାଇଭର କୌଣସି କ୍ରମେ ଗାଡ଼ିକି ବି ଅଟକାଇ ନଥିଲେ ତେବେ ସମ୍ପୂର୍ଣ୍ଣ ଭାବରେ ଗାଡ଼ିକୁ ବିଗ୍ର ଗତିରେ ନେଇକି ଯାଉଥିବା ଯାହା ସୂଚନା ରହିଛି ତେବେ ସମ୍ପୃକ୍ତ ଯେଉଁ ଗୀତାରାଣୀ ବାରିକ ରହିଛନ୍ତି ସେ ଝରକା ଖୋଲିକି ଚିତ୍କାର କରିଥିଲେ ଏବଂ ଲୋକମାନଙ୍କୁ ସୂଚନା ଦେଇଥିଲେ ଲୋକମାନେ ତାଙ୍କ ସେଇ ଆମ୍ବୁଲାନ୍ସକୁ ଫଲୋ କରିଥିଲେ ଫଲୋ କରିବା ଫଳରେ ଚରମ୍ପା ଯେଉଁ କେନାଲ ଛକ ରହିଛି କେନାଲ ଛକ ପାଖରେ ଲୋକମାନେ ଅଟକାଇବା ପୂର୍ବରୁ ଗୀତାରାଣୀ ଗାଡ଼ିରୁ ଡେଇଁ ପଡ଼ିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଥିଲେ ଯେ ଡ୍ରାଇଭର ଆମକୁ କଟକ ନେବା ବଦଳରେ ବାଲେଶ୍ୱର ଅଭିମୁଖେ ନେଇକି ଯାଉଥିଲା ବୋଲି ଯାହା ଅଭିଯୋଗ କରୁଛନ୍ତି ସେ ନେଇ ଲୋକମାନେ ଅଟକାଇବା ସହିତ ଟାଉନ୍ ଥାନାକୁ ହସ୍ତାନ୍ତର କରିଛନ୍ତି ଟାଉନ୍ ଥାନାରେ ଆଇଆଇସିଙ୍କ ସୂଚନା ମୁତାବକ ତିନି ଜଣଙ୍କୁ ଅଟକ ରଖିଛନ୍ତି ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯିବ ତେବେ ଯେଉଁ ଗୀତାରାଣୀ ବାରିକ ଏବଂ ସନାତନ ବାରିକଙ୍କ ସମ୍ପର୍କୀୟ ତରଫରୁ କିଡ଼ନାପିଂର ଗୋଟେ ଏଫଆଇଆର୍ କରାଯାଇଛି ତେବେ ଏଫଆଇଆର୍ ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ରୁଜୁ କରାଯାଇନି କରାଯିବାର ଯାହା ସୂଚନା ମିଳୁଛି ଆମେ ବର୍ତ୍ତମାନ ଟାଉନ୍ ଥାନା ସମ୍ମୁଖରେ କିନ୍ତୁ ଗୋଟେ ସୂଚନା ଜାଣିବାକୁ ଚାହିଁବା ଯେଉଁଭଳି ଭାବରେ ତାଙ୍କ ପୁଅ ଗଛରୁ ପଡ଼ିଯାଇଥିଲେ ଏବଂ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ଥିଲା ସେଥିପାଇଁ ତାଙ୍କୁ ଭଦ୍ରକରେ ଯେଉଁ ଡକ୍ଟର ରହିଥିଲେ ସେ ତାଙ୍କୁ କଟକ ରେଫର କରିଥିଲେ ତା ପରବର୍ତ୍ତୀ ସମୟରେ ତାଙ୍କୁ କଟକକୁ ଅଣାଯାଇଛି ନା ନାହିଁ ବର୍ତ୍ତମାନ ସେ କେଉଁଠି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ହଁ ନିଶ୍ଚିତ ବିସ୍ମି ଯେଉଁ ଚିନ୍ମୟ ଆମେ ବୁଝିଥିଲୁ ସୂଚନା ପାଇଁ ପାଇଥିଲୁ ତେବେ ଯେଉଁ ରୋଗୀ ଅଛନ୍ତି ତାଙ୍କୁ ଅନ୍ୟ ଏକ ଆମ୍ବୁଲାନ୍ସରେ କଟକ ସ୍ଥାନାନ୍ତର କରାଯାଇଛି ଏ ଆମ୍ବୁଲାନ୍ସଟିକୁ ମଧ୍ୟ ଥାନାରେ ଅଟକ କିଛି ସମୟ ଅଟକ ରଖାଯାଇଥିଲା ତାପରେ ଆମ୍ବୁଲାନ୍ସଟିକୁ ଛାଡ଼ି ଦେଇଯାଇଥିଲେ ତେବେ ଆମ୍ବୁଲାନ୍ସରେ ଯେଉଁ ଡ୍ରାଇଭର ହେଲ୍ପର ଏବଂ ଫାର୍ମାସିଷ୍ଟ ଅଛନ୍ତି ତାଙ୍କୁ ଟାଉନ୍ ପୋଲିସ ଅଟକ ରଖିଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି ଯାହା ସୂଚନା ଦେଉଛନ୍ତି ଆଇଆଇସି ତେବେ ଆମେ ଏଠି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି ଚିନ୍ମୟ ବର୍ତ୍ତମାନ ଆମର ଯେଉଁ ଭଦ୍ରକ ଜିଲ୍ଲାରେ ଯେଉଁ 108 ଆମ୍ବୁଲାନ୍ସର ଯିଏ ମୁଖ୍ୟ ରହିଛନ୍ତି ଶିବସୁନ୍ଦର ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ ଯାହା କହିବା ମୁତାବକ ଡ୍ରାଇଭରକୁ ଟର୍ମିନେଟ୍ କରାଯାଇଛି ବା ଟର୍ମିନେଟ୍ କରିବା ସହିତ ଏଇ ଯେଉଁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଯେଉଁ ହେଲ୍ପର ଏବଂ ଫାର୍ମାସିଷ୍ଟ ରହିଲେ ତାଙ୍କୁ ସସ୍ପେଣ୍ଡ କରାଯିବା ସହିତ ତାଙ୍କୁ ନୋଟିସ୍ ମଗାଯାଇଛି ଏବଂ ଯେଉଁ ଡ୍ରାଇଭର ରହିଛନ୍ତି ତାଙ୍କୁ ଡିସମିସ୍ କରାଯାଇଛି ବୋଲି ଯାହା ତାଙ୍କ ପାଖରୁ ସୂଚନା ମିଳୁଛି ଚିନ୍ମୟ ନିଶ୍ଚିତ ଭାବରେ ଦୀପ୍ତି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଆପଣ ଶୁଣୁଥିଲେ ଯେ ଦୀପ୍ତି ରଞ୍ଜନ ସାହୁ ଯୋଡ଼ି ହୋଇଥିଲେ ଆମ ସହିତ ଆମ ପ୍ରତିନିଧି ଭଦ୍ରକରୁ ଏବଂ ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି ଜଣେ ସବୁଠୁ ବିଡ଼ମ୍ବନାର କଥା ଯେତେବେଳେ ରୋଗୀ ଜଣଙ୍କୁ ହସ୍ପିଟାଲ ଯିବାର ଆବଶ୍ୟକତା ରହିଛି ଅଧିକ ଚିକିତ୍ସା ପାଇଁ ସେତେବେଳେ ଯେଉଁମାନେ ଆମ୍ବୁଲାନ୍ସ କର୍ମଚାରୀ ରହିଛନ୍ତି ଯଦି ଏଭଳି ବ୍ୟବହାର ଦେଖାଇବେ ବା ଏଭଳି କାମ କରିବେ ତାହେଲେ ବାସ୍ତବିକ ରୋଗୀମାନେ କାହା ଉପରେ ବିଶ୍ୱାସ କରି ଏବଂ ଭରସା କରିକି ଯିବେ ହୁଏତ ସୌଭାଗ୍ୟବଶତଃ ସେ ପାଟି କରିବାରୁ ଲୋକମାନେ ଗଦା ହୋଇଥିଲେ ବା ରୁଣ୍ଡ ହୋଇଯିବା ଫଳରେ ହୁଏତ ସେ ଅଳ୍ପକେ କୌଣସି ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ତେବେ ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ ଓଏଲ୍ଏକ୍ସରେ ଯଦି ଆପଣ ଗାଡ଼ି ବିକିବାକୁ ଚାହୁଁଛନ୍ତି ତାହେଲେ ସାବଧାନ କାରଣ ଗାଡ଼ି ଟେଷ୍ଟ ଡ୍ରାଇଭ କରିବା ବାହାନାରେ ଗାଡ଼ି ଧରି ଫେରାର ହୋଇଯାଉଥିଲା ଚୋର ଗାଡ଼ି ଚୋରି କରୁଥିବା ମାଷ୍ଟର ଚୋର ଗିରଫ ହୋଇଛି ସେ ଗାଡ଼ିକୁ ନେଇକି ଅନ୍ୟ ଲୋକମାନଙ୍କୁ ଅଳ୍ପ ଟଙ୍କାରେ ବିକ୍ରି କରୁଥିଲା ତେବେ ଯଦି ଆପଣ ଓଏଲ୍ଏକ୍ସରେ ଗାଡ଼ି ବିକ୍ରି କରିବା ପାଇଁ ଯଦି ବିଜ୍ଞାପନ ଦେଉଛନ୍ତି ଆଉ ଯଦି କିଏ ଆପଣଙ୍କ ପାଖକୁ ଡ୍ରାଇଭ୍ କରିବା ପାଇଁ ଆସୁଛନ୍ତି ବା ଟେକ୍ସଟ ଡ୍ରାଇଭ୍ ନେବା ପାଇଁ ଆସୁଛନ୍ତି ତାହେଲେ ଟିକେ ସତର୍କତା ରୁହନ୍ତୁ କାରଣ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଯେ ଓଏଲ୍ଏକ୍ସରେ ଗାଡ଼ି ବିକିବା ପାଇଁ ବା କିଣି ଓଏଲ୍ଏକ୍ସରେ ଦିଆଯାଇଥିବା ଏକ ଜଣେ ଲୋକ ଯିଏ ନିଜର ଗାଡ଼ିକୁ ବିକିବା ପାଇଁ ଚାହୁଁଥିଲେ କିନ୍ତୁ ଯିଏ କିଣିବା ପାଇଁ ଆସିଥିଲା ସେ କିଭଳି ଭାବରେ ଟେକ୍ସଟ ଡ୍ରାଇଭ୍ ବାହାନାରେ ଗାଡ଼ିକୁ ନେଇକି ପଳାଉଥିଲା ଏବଂ ଭାଗ୍ୟବଶତଃ ତାକୁ ଧରିଛନ୍ତି ଏବଂ ବର୍ତ୍ତମାନ ସେ କାବୁ ହୋଇସାରିଛି ଏବଂ ଗିରଫ ମଧ୍ୟ ହୋଇଛି ତେବେ ପୁରା ଘଟଣା କ'ଣ ରହିଛି ଏ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ତୋଷ ଭୁବନେଶ୍ୱରରୁ ସନ୍ତୋଷ ବାସ୍ତବିକ ଘଟଣା କ'ଣ ପୁରା ଦେଖନ୍ତୁ ନିଶ୍ଚିତ ଭାବେ ଯେତେବେଳେ ଓଏଲ୍ଏକ୍ସରେ ଗାଡ଼ି ବିକିବା ପାଇଁ କେହି ମନ ପଳାଉଛି ତାହେଲେ ଏଇ ଘଟଣାଟିରୁ ସମସ୍ତେ ମଧ୍ୟ ସମସ୍ତଙ୍କ ମନରେ ଭୟ ଆସିବ ଏବଂ ଆମେ ଯେଉଁ କଥା ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ରଖିବୁ ଏ ଶାନଦାର ଚୋରର ଶାନଦାର କାରସାତି ବିଷୟରେ ଆପଣ ଜାଣିଲେ ଆପଣ ବି କହିବେ ଯେ ଚୋର ନମ୍ବର ୱାନ୍ ଏବଂ କିଭଳି ଭାବରେ ଠକେଇ କରାଯାଏ କିଭଳି ବିଶ୍ୱାସ ଜନ୍ମଇ ଲୋକଙ୍କୁ ଚୂନ ଲଗାଯାଏ ଏ ଚୋରଠୁ ହିଁ ଶିଖିବାକୁ ପଡ଼ିବ ଇଏ ଯେଉଁତିକି ଗାଡ଼ି ଅଛି ଆପଣ ଦେଖୁଛନ୍ତି ହେଉଛି ସ୍ପେଶାଲ ସ୍କ୍ୱାଡ଼ ନିକଟରେ ଥିବା ଗାଡ଼ି ପାଖାପାଖି ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି 11 ଗାଡ଼ି ବର୍ତ୍ତମାନ ଜବତ ହୋଇଛି
ଆଉ ଅନ୍ୟ ଗାଡ଼ି ବର୍ତ୍ତମାନ ମଧ୍ୟ ଅନ୍ୟ ଯେଉଁ ଯେଉଁ ଗାଡ଼ି ସବୁ ଚୋରି ହେଇଛି ତା ବିଷୟରେ ମଧ୍ୟ ପୋଲିସ ବର୍ତ୍ତମାନ ଖବର ବାଟଉଛି। କିନ୍ତୁ ଇଏ ଚୋରିର ପୁରା ଷ୍ଟାଇଲ କିନ୍ତୁ ନିଆରା ଥିଲା, ଏଇଭଳିଆ ଷ୍ଟାଇଲ ଥିଲା। ଯଦି ଆପଣ ଆପଣଙ୍କର ବ୍ୟବହାର କରୁଥିବା ଗାଡ଼ି ବିକ୍ରି କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ସହଜ ସୁବିଧା ପ୍ଲାଟଫର୍ମ ୱେଲେକ୍ସକୁ ସମସ୍ତେ ଭାବୁଛନ୍ତି, ୱେଲେକ୍ସରେ ସମସ୍ତେ ଆଡ୍ ଦେଉଛନ୍ତି, ଗାଡ଼ିର ଫଟୋ ପକାଉଛନ୍ତି। ଆପଣ ଗାଡ଼ିରେ ଆଡ୍, ଗାଡ଼ିର ଫଟୋ, ଗାଡ଼ିର ଡିଟେଲ୍ସ ଆପଣ ପକାଇ ସାରିବା ଭିତରେ ଆପଣଙ୍କୁ ଗୋଟିଏ ଦିନରୁ ଦୁଇ ଦିନ ଭିତରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ ଆସିବ, ଏବଂ କଲ୍ ଆସିବା ପରେ ଆପଣଙ୍କୁ କୁହାଯିବ ଯେ ଆପଣଙ୍କ ଗାଡ଼ି ମୁଁ କିଣିବାକୁ ଚାହୁଁଛି। ଆପଣ ବି ବେଶ୍ ଖୁସି ହୋଇଯିବେ, କାହିଁକିନା ଆପଣ ଆପଣଙ୍କ ଗାଡ଼ିକୁ ବିକିବାକୁ ଚାହୁଁଥିବେ। ସାଙ୍ଗେ ସାଙ୍ଗେ ଚୋର ଆସିବ, ଆପଣଙ୍କ ଗାଡ଼ି ଦେଖିବ, ବହୁତ ଖୁସି ହୋଇଯିବ, ଗାଡ଼ିର କଣ୍ଡିସନ ବହୁତ ଭଲ ଅଛି ବୋଲି କହିବ। ତାପରେ ଆପଣଙ୍କୁ 2,000-3,000 ଟଙ୍କା ଆଡ଼ଭାନ୍ସ ଦେବ, ଆଉ ଏଇଥିପାଇଁ ସେ ଆଡ଼ଭାନ୍ସ ଦେବ ଯେ ଆପଣଙ୍କୁ ଟଙ୍କା ଆଡ଼ଭାନ୍ସ ଦେଲା ପରେ ଆପଣଙ୍କୁ ଲାଗିବ ଯେ ପ୍ରକୃତରେ ମୋ ଗାଡ଼ି ଫାଇନାଲି ବିକ୍ରି ହୋଇଗଲା, କାହିଁକିନା ଗାଡ଼ି କିଣିବାକୁ ଆସିଥିବା ଲୋକଟି ମୋତେ ଆଡ଼ଭାନ୍ସ ଦେଇଯାଇଛି। ତାପରେ ଲଗାତାର ଭାବରେ 2-3 ଦିନ ଆପଣଙ୍କ କଣ୍ଟାକ୍ଟରେ ରହିବ, ଗାଡ଼ି କେତେ କିଲୋମିଟର ଚାଲିଛି, ଗାଡ଼ି କେବେ କିଣା ହୋଇଥିଲା, କାଗଜପତ୍ର ଠିକ୍ ଅଛି ନା ନାହିଁ, ଏମିତି ଅନେକ କଥା ପଚାରିବ, ଏମିତି କଥା ପଚାରିବ ଅବିକଳ ଆପଣଙ୍କୁ ଗ୍ରାହକ ଭଳି ଲାଗିବ। ଅର୍ଥାତ୍ ଆପଣଙ୍କୁ ବି ଅନୁଭବ ହେବ ଯେ ମୋ ଗାଡ଼ି କିଣିବାକୁ ଜଣେ ଭଲ ଗ୍ରାହକ ଜୁଟିଛି, ସେ ଆସିବ ଏବଂ ତାପରେ ସେ ଆପଣଙ୍କୁ କହିବ ଯେ ଗାଡ଼ି ମୁଁ ଖୁବ୍ ଶୀଘ୍ର ନେଇଯିବି, ଏବଂ ତାପରେ ଆପଣଙ୍କ ପାଖକୁ ଆସିବ। ତାପରେ ଆସିବା ପରେ ଆପଣ ଯେତିକି ରେଟ୍ ରଖିଥିବେ ସେତିକି ରେଟ୍ର ସେ ମୁଲଚାଲ କରିବ। ଯଦି ଆପଣ 30,000 କଥା କହୁଛନ୍ତି ସେ 25,000 କଥା କହିବ, ଯଦି ଆପଣ 25,000 କଥା କହୁଛନ୍ତି ସେ 20,000 କଥା କହିବ, ଏବଂ ଏ ରେଟ୍ ମୁଲଚାଲ କରିସାରିବା ପରେ ତାପରେ ଗାଡ଼ିକୁ ଚଲାଇବା ପାଇଁ ମାଗିବ। ଅର୍ଥାତ୍ ଗାଡ଼ିର କଣ୍ଡିସନ କିଭଳି ଅଛି, ଆପଣ କହୁଥିବା କଥା ଠିକ୍ କି ନାହିଁ, ଗାଡ଼ିର କଣ୍ଡିସନ ଯାହା ଅଛି ପ୍ରକୃତରେ ଗାଡ଼ି ଚଲାଇବା ପରେ ତାକୁ ଲାଗିବ କି ନାହିଁ ଗାଡ଼ିର ସେ କଣ୍ଡିସନ ଅଛି, ସେ କଥା ଜଣାଇ ସାରିବା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପାଇଁ ଚାବି ମାଗିବ, ଏବଂ ଏଉଠୁ ଚଲାଇକି ଥରେ ଗାଡ଼ିର କଣ୍ଡିସନ ଦେଖିକି ପଳାଇ ଆସିବା ପାଇଁ କହିବ। ଏବଂ ଯେଉଁ କଣ୍ଡିସନ ଦେଖିବା ପାଇଁ ସେ ଯାଇଥିବ, ଯେଉଁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହିଁଥିବ, ଆଉ ସେ ଚୋର ଫେରିବନି, ଏବଂ ଆପଣ ସେମିତି ଅପେକ୍ଷା କରି ବସିଥିବେ ଯେ ମୋ ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ଗାଡ଼ି କିଣୁଥିବା ଗ୍ରାହକ ନେଇକି ଯାଇଛି, ମୋ ପାଖରେ ମଧ୍ୟ ପଇସା ଆଡ଼ଭାନ୍ସ ଅଛି, ଏବଂ ଅତି ଚତୁରତାର ସହ 2-3,000 ଟଙ୍କା ଦେଇ ସାରିବା ପରେ ଏ ଚୋରଟି ଏଭଳି କାରବାର ଚଲାଇ ଆସୁଥିଲା। କାରଣ ଯେତିକି ଗାଡ଼ି ଆପଣ ଦେଖାଉଛନ୍ତି ଇଏ ତ ତାକୁ ବହୁତ ଦିନ ଧରି ଲାଗିଥିବ ଏ ସବୁ ଗାଡ଼ିକୁ ଚୋରି କରିବା ପାଇଁ, କେତେ ଦିନ ଧରି ସେ ଏଭଳି କାମ କରି ଆସୁଥିଲା। ଦେଖନ୍ତୁ ଚିନ୍ମୟୀ, ଇଏ କଥା ଆସୁଛି ଯେ ସେ ଚୋର ବହୁତ ପୁରୁଣା, କାହିଁକିନା ୟା ପୂର୍ବରୁ ମଧ୍ୟ ଅନେକ ଘଟଣାରେ ସେ ଗିରଫ ହୋଇଛି, ଅନେକ ଘଟଣା ମଧ୍ୟ ତା ନାଁରେ ମଧ୍ୟ ଅପରାଧିକ ମାମଲା ମଧ୍ୟ ଅଛି, ଚୋରି ମାମଲା ମଧ୍ୟ ଅଛି, ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ ଏ ଯେଉଁ ନୂଆ ଷ୍ଟାଇଲ, ଏ ଷ୍ଟାଇଲକୁ କେହି ବି ବୁଝିପାରୁନଥିଲେ, କାହିଁକିନା ଯଦି ପୁରୁଣା ଗାଡ଼ି କାହାର ଚୋରି ହୋଇଗଲା, କିଏ ନେଇକି ପଳାଇଲା, ହଠାତ୍ ଲୋକ ଏତେ ଆକ୍ଟିଭ୍ ହେଉନଥିଲେ ଥାନାରେ କମ୍ପ୍ଲେନ୍ କରିବା ପାଇଁ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କମ୍ପ୍ଲେନ୍ ହେଲା, ତାପରେ ପୋଲିସ ମଧ୍ୟ ଜାଣିବାକୁ ପାଇଲା ଯେ ଠକ ଏଇଭଳି ମାତ୍ରାରେ ଠକୁଛି। କାହିଁକିନା ଆପଣ ଦେଖନ୍ତୁ ଯେତେ ଗାଡ଼ି ଏଠି ଅଛି, କାହାର ବି ଗୋଟିଏ ଗାଡ଼ିର ନମ୍ବର ନାହିଁ, ଯେଉଁ ଗୋଟିଏ ଦୁଇଟି ଗାଡ଼ି ନମ୍ବର ଅଛି ଏବେକା ଗାଡ଼ି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେଉଁ, କାହିଁକିନା ଆପଣ ଜାଣିଛନ୍ତି ୱେଲେକ୍ସର ବ୍ୟବହାରଟା ଏଇ ସହର ଭିତରେ ଅଛି, ଅର୍ଥାତ୍ ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ଗାଉଁଲିରେ ଲୋକେ ଏତେ ୱେଲେକ୍ସ ବ୍ୟବହାର କରୁନାହାନ୍ତି, ଏଇଠିକା ଲୋକ ବ୍ୟବହାର କରୁଛନ୍ତି। ଏବଂ ଏଉଠୁ ସେ ଗାଡ଼ି ଚୋରି କରିସାରିବା ପରେ ଆପଣଙ୍କ ଚାବି ନେବ, ଟେକ୍ସ ଡ୍ରାଇଭ୍ ପାଇଁ ନେବ, ତାପରେ ପଳାଇଯିବ। ଗାଡ଼ିଗୁଡ଼ିକ ସବୁ ଉପାନ୍ତ ଅଞ୍ଚଳରେ ବିକୁଥିଲା, ଅର୍ଥାତ୍ କୋରାପୁଟର ଜୟପୁର, ମାଲକାନଗିରି, ଯେତେବେଳେ ଜଳେଶ୍ୱର, ଅନ୍ୟପଟେ ଯେଉଁ ଗାଁ ଏରିଆ ଅଛି, ଯେଉଁ ଗାଁ ଯେଉଁ ଏରିଆ ଗୁଡ଼ିକରେ ପୋଲିସ ଏତେ ଆକ୍ଟିଭ୍ ହୋଇପାରିବନି, ଜାଣିପାରିବନି ଏଗୁଡ଼ିକ ଚୋରା ଗାଡ଼ି, ତାପରେ ସେଠି ସତମିଛ କହିକି ଗାଡ଼ି ବିକିବ, ଏବଂ ଗୋଟେ ଗାଡ଼ି ବିକି ସାରିବା ପରେ ପୁଣି ଆସିବ ଭୁବନେଶ୍ୱର, ପୁଣି ଖୋଜିବ ଯେ ୱେଲେକ୍ସରେ କିଏ ଗାଡ଼ି ବିକିବାକୁ ଚାହୁଁଛି, ଏବଂ ଗାଡ଼ି ବିକିବାକୁ ଚାହିଁବ, ପୁଣି ସମାନ ଷ୍ଟାଇଲରେ 2-3,000 ଟଙ୍କା ଦେବ, ତାପରେ ଟେଷ୍ଟ ଡ୍ରାଇଭ୍ ପାଇଁ ମାଗିବ, ଏବଂ ତାପରେ 2-3 ଦିନ ଛାଡ଼ିଦେବ, ତାପରେ ଆସିବ ଟେଷ୍ଟ ଡ୍ରାଇଭ୍ ପାଇଁ ମାଗିଲା ପରେ ଗାଡ଼ି ନେଇ ପଳାଇବ। ଇଏ ପ୍ରକାର ଘଟଣା ସେ ନିଜେ ଚଳାଇଥିଲା, କିନ୍ତୁ ସେ ବି ବୁଝିନଥିଲା, ସେ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରା ପଡ଼ିଯିବ ପୋଲିସ ପାଖକୁ। ଗୁଡ଼ାଏ ପ୍ରଶ୍ନ ମନକୁ ଆସୁଛି, ଯେଉଁମାନଙ୍କୁ ସେ ଗାଡ଼ି ବିକ୍ରି କରୁଥିଲା ବାସ୍ତବିକ ସେମାନେ କେମିତି ନମ୍ବରିଂ କରୁଥିଲେ ପୁନଃ ଗାଡ଼ିକୁ ନେଲା ପରେ, ଏବଂ ଯଦି ସେମାନେ ନ କରିକି ଇଏ ମଧ୍ୟ କରୁଥିବ କେଉଁ ନମ୍ବର ଦେଉଥିଲା, ଇଏ ସବୁ ପ୍ରଶ୍ନ ମଧ୍ୟ ମନକୁ ମାନେ ପ୍ରଶ୍ନ ଆସୁଛି ଯେ ବାସ୍ତବିକ ଭାବରେ ଗାଡ଼ି କିଭଳି ନମ୍ବରିଂ ହେଉଥିଲା। ଆଉ ଗୋଟିଏ କଥା ଯେ ସନ୍ତୋଷ, ବାସ୍ତବିକ ଭାବରେ ଇଏ କେବଳ ଗୋଟିଏ ଲୋକ ଥିଲା ନା ଏଭଳି ତାର ପୁରା ସିଷ୍ଟମରେ ବା କେତେଟା ଲୋକ ଆ ସହିତ ସମ୍ପୃକ୍ତି ରହିଛନ୍ତି ଯେଉଁମାନେ କି ପୁରା ଇଏ ର୍ୟାକେଟ୍ରେ କାମ କରିକି ଏଭଳି ଭାବରେ ଗାଡ଼ିକୁ ଚୋରି କରୁଥିଲେ? ଦେଖନ୍ତୁ ଚିନ୍ମୟୀ, ଏଠି ଆପଣଙ୍କ ପ୍ରଶ୍ନରେ ଗୋଟିଏ ଉତ୍ତର ମଧ୍ୟ ଆପଣ ଜାଣିଥିବେ, ୟା ପୂର୍ବରୁ ଆମେ ଅନେକ ସମୟରେ ଦେଖିଛନ୍ତି ଖଣି ଏରିଆରେ ଅନେକ ଗୁଡ଼ିଏ ଚୋରା ବାଇକ୍ ଚାଲେ, ଅର୍ଥାତ୍ ସେ ଜାଗାରେ ନା କିଏ ଚେକିଂ କରିବାକୁ ଅଛି, ନା କିଏ ଏ ଗାଡ଼ିକୁ ନଜର ଦେବାକୁ ଅଛି, ଯେଉଁଥିପାଇଁ କି ଚୋରମାନଙ୍କୁ ସୁବିଧା ହୁଏ। ଏବଂ ଆଉ ଗୋଟିଏ କଥା ମଧ୍ୟ, ଯେଉଁ ବଡ଼ ବଡ଼ ଦୋକାନ ଅଛି ଯେଉଁଠି ବ୍ୟବସାୟୀମାନେ କିଛି ମାଲ୍ ବୋହିବା ପାଇଁ ଗାଡ଼ି ଚାହାନ୍ତି, ସେଗୁଡ଼ିକ କିଛି ତାଙ୍କର କିଛି କାଗଜପତ୍ର ଦରକାର ନଥାଏ, ଏଠୁ ସେ ଗାଡ଼ି ଗୋଟିଏ ଗାଡ଼ି ପିଛା 2-3 ହଜାର ଟଙ୍କା ଇନଭେଷ୍ଟ କରୁଛି, ବିଶ୍ୱାସ ଜନ୍ମାଉଛି, ଲୋକଙ୍କଠୁ ଲୁଟି ନେଇ ଫେରାର ହୋଇଯାଉଛି, ଅର୍ଥାତ୍ ଟେଷ୍ଟ ଡ୍ରାଇଭ୍ ପାଇଁ ମାଗୁଛି, ଫେରାର
ଯାଉଛି, ଯେଉଁ ଗାଡ଼ିର ଦର 30,000 ଅଛି, ଯଦି ସେ କାହାକୁ 15,000 ବିକିବ, ଯଦି କିଏ ତାକୁ 20,000 ବିକିବ, ଯେ ଚୋରା ଗାଡ଼ି କହିବ, ଯେ ଗାଡ଼ିର କାଗଜପତ୍ର ନାହିଁ, ଏଇ ଘଟଣା ହିଁ ତାକୁ ଧରେଇ ଦେଇଛି। ଏ ଘଟଣା ହିଁ ପୋଲିସ ପାଖରେ ସୁରାଖ ମିଳିଲା ଯେ ଇଏ ଏଉଠୁ ଗାଡ଼ି ନେଇକି ଯାଉଛି, ନେଇକି ଯାଇସାରିବା ପରେ ଅତି ଚତୁରତାର ସହ ବିକ୍ରି କରିଦେଉଛି, ଏବଂ ବିକ୍ରି କରିଦେବା ପରେ ପୋଲିସ ସେଉଠୁ ହିଁ ଖବର ପାଇଲା, ଜାଣିଲା, ଏବଂ ଜାଣିସାରିବା ପରେ ଏ ଚୋରକୁ ଯିଏ ମାଷ୍ଟର ମାଇଣ୍ଡ ଅଛି, ଆକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ତେବେ ଇଏ ସବୁ ଭିତରେ ୟା ଗ୍ୟାଙ୍ଗର ଯେହେତୁ ଇଏ ମାଷ୍ଟର କିଙ୍ଗ, ଏବଂ ଯେତେବେଳେ କିଙ୍ଗ ଧରା ପଡ଼ିଛି, ଅନ୍ୟମାନେ ଧୀରେ ଧୀରେ ଧରା ପଡ଼ିବେ। ପୋଲିସ ବର୍ତ୍ତମାନ ସବୁ ପ୍ରାଥମିକ ପର୍ଯ୍ୟାୟରେ ତାକୁ ଗିରଫ କରିସାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ୟା ପଛରେ ଆଉ କିଏ କିଏ ଅଛନ୍ତି, ଆଉ କେତେ ଗାଡ଼ି ଚୋରି ହୋଇଛି, ଇଏ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଆଗାମୀ ଦିନରେ ପୋଲିସ ଜଣାଇବ। ଚିନ୍ମୟୀ, ନିହାତି ଭାବରେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କାଠ ଫାଳିଆ ଏବଂ ବେଲ୍ଟରେ ଯୁବକଙ୍କୁ ପିଟିପିଟି ହତ୍ୟା। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ହୁମା କେଉଟ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ହୁମା ବଡ଼ସାହିର ଦଣ୍ଡପାଣି ବିଶ୍ୱାଳ। ସୂଚନା ମୁତାବକ ଦଣ୍ଡପାଣି ଗତକାଲି ରାତିରେ ଘରେ ଶୌଚ ହେବାକୁ ଯାଇଥିବା ବେଳେ ଆଉ ଫେରିନଥିଲେ। ତେବେ ସକାଳୁ କେଉଟ ସାହି ନିକଟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଖବର ପାଇ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାଟି ହୁମା ଫାଣ୍ଡିରୁ ମାତ୍ର 200 ମିଟର ଦୂରରେ ଘଟିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କାଠ ଫାଳିଆ ଏବଂ ବେଲ୍ଟକୁ ପୋଲିସ ଠାବ କରିଛି। ସୁନ୍ଦରଗଡ଼ରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ସୁନା ବ୍ୟବସାୟୀ ରୋହିତ ବର୍ମା ଆହତ ହୋଇଛନ୍ତି। ରୋହିତ ବର୍ମାଙ୍କ ଦେହରେ ବାଜିଛି 2 ଗୁଳି। ଘଟଣାରେ ସହଯୋଗୀ ସରୋଜ ଦାସ ବି ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ବ୍ୟବସାୟୀ ରୋହିତ ବର୍ମାଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ର ବଡ଼ଗାଁ ପୋଷ୍ଟ ଅଫିସ୍ ନିକଟରେ ଏହି ଗୁଳିମାଡ଼ କରାଯାଇଛି। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଛନ୍ତି। ଘଟଣାସ୍ଥଳରେ ବନ୍ଧୁକ ଛାଡ଼ି 3 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘଟଣାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତନାଘନା ଜାରି ରଖିଛି। ଟିକା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏମ୍ସରେ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୁଡୁଚେରୀର ସିଷ୍ଟର ପି ନିବେଦା ପ୍ରଧାନମନ୍ତ୍ରୀଙ୍କୁ ଏହି ଟିକା ଦେଇଛନ୍ତି। ଟିକା ନେବା ପରେ ସେ ଡାକ୍ତର ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି। କରୋନା ମହାମାରୀ ସମୟରେ ଡାକ୍ତର ବୈଜ୍ଞାନିକମାନଙ୍କ କାମକୁ ସେ ପ୍ରଶଂସା କରିଛନ୍ତି। ଯେଉଁମାନେ ଟିକା ନେବା ପାଇଁ ଯୋଗ୍ୟ ସେମାନଙ୍କୁ ଟିକା ନେବା ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ସମସ୍ତେ ମିଶି ଦେଶକୁ କରୋନା ମୁକ୍ତ କରିପାରିବା ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟିକା ଦିଆଯିବା ସହ ଆଜି ଦେଶବ୍ୟାପୀ ଆରମ୍ଭ ହୋଇଛି COVID-19 ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ। ଏହି ଅଭିଯାନରେ 60ରୁ ଉର୍ଦ୍ଧ ବୟସ୍କ ଏବଂ ବିଭିନ୍ନ ଶାରୀରିକ ସମସ୍ୟା ଥିବା 45 ବର୍ଷ ଏବଂ ତାଠୁ ଅଧିକ ବୟସ୍କ ବ୍ୟକ୍ତିମାନେ ଟିକା ନେଇପାରିବେ। ଏଥିପାଇଁ ଲୋକେ ସୋମବାର ଅର୍ଥାତ୍ ଆଜି ସକାଳ 9ଟାରେ ଖୋଲିବାକୁ ଥିବା ସରକାରଙ୍କ COWIN 2.0 ପୋର୍ଟାଲରେ ନାମ ପଞ୍ଜୀକରଣ କରାଇପାରିବେ। ସେହିଭଳି ଆଜି ଟିକା ନେଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ତେବେ ବିଧାନସଭା ଡିସ୍ପେନ୍ସରୀରେ ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ଟିକା ରହିଛି ଯେ କୋଭ୍ୟାକ୍ସିନ୍, ମୁଖ୍ୟମନ୍ତ୍ରୀଙ୍କୁ ଆଜି କୋଭ୍ୟାକ୍ସିନ୍ ଟିକା ଦିଆଯାଇଛି। ତେବେ ରାଜ୍ୟରେ ଯେହେତୁ ଆଜିଠୁ ଆରମ୍ଭ ହୋଇଛି ଯେ ସିନିୟର ସିଟିଜେନ୍ମାନଙ୍କ ପାଇଁ ଟିକା ପ୍ରକ୍ରିୟାକରଣ, ତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଟିକା ନେଇଛନ୍ତି। କୋଭ୍ୟାକ୍ସିନ୍ର ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା ଡିସ୍ପେନ୍ସରୀରେ ଥିବା ଯେଉଁ ଡିସ୍ପେନ୍ସରୀ ରହିଛି ସେଥିରେ ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଘଟଣା ସମ୍ପର୍କରେ କ'ଣ ସୂଚନା ଦେବା ପାଇଁ ଚାହିଁବେ? ନିଶ୍ଚିତ ଭାବରେ ଚିନ୍ମୟ, କିଛି ସମୟ ଆଗରୁ ଖବର ପହଞ୍ଚିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପରିସରରେ ଥିବା ଚିକିତ୍ସାଳୟ ବା ଯୋଉ ଡିସ୍ପେନ୍ସରି ରହିଛି ସେଇଠାରେ ଟିକା ନେଇଛନ୍ତି। ଏବଂ ଯେହେତୁ ଭୁବନେଶ୍ୱର ମହାନଗର ନିଗମରେ କୋଭ୍ୟାକ୍ସିନ୍ ଟିକା ଦିଆଯାଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ କୋଭ୍ୟାକ୍ସିନ୍ ଟିକା ନେଇଥିବା ନେଇ ସୂଚନା ମିଳୁଛି। ଏବଂ ଯେହେତୁ ବର୍ତ୍ତମାନ କରୋନା ମହାମାରୀ ସମୟରେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ, ଦ୍ୱିତୀୟ ପର୍ଯ୍ୟାୟରେ ଯିଏ ସମ୍ମୁଖ ଯୋଦ୍ଧା ରହିଛନ୍ତି ତାଙ୍କୁ ଟିକା ଦିଆଯାଇଛି, ଏବଂ ତୃତୀୟ ପର୍ଯ୍ୟାୟରେ ଆଜିଠାରୁ ବରିଷ୍ଠ ନାଗରିକଙ୍କୁ ଏବଂ ତା ସହିତ ଯୋଉମାନଙ୍କର କୋମୋରବିଡିଟିଜ୍ ଥିବ ସେମାନଙ୍କୁ ଟିକା ଦିଆଯାଉଛି। ତ ସେହି ପର୍ଯ୍ୟାୟରେ ଦେଖିବା ଯଦି ମୁଖ୍ୟମନ୍ତ୍ରୀ ମଧ୍ୟ ବରିଷ୍ଠ ନାଗରିକ ହିସାବରେ ଆଜି ଟିକା ନେଇଛନ୍ତି ଏବଂ ତାଙ୍କର ଏଇଟା ପ୍ରଥମ ଡୋଜ୍, ଏବଂ ପୁଣି ଥରେ ଯୋଉ ତାଙ୍କର ଯେତେବେଳେ ତାର ଯାହା ସମୟ ରହିଛି ସେକେଣ୍ଡ ଡୋଜ୍ ମଧ୍ୟ ମୁଖ୍ୟମନ୍ତ୍ରୀ ନେବେ।
ଏବଂ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ମାନେ କୁ ଦୃଷ୍ଟିରେ ରଖିକି ମଧ୍ୟ ଟୀକା ଦିଆଯାଇଛି। କାରଣ ଯୋଉ ଲକଡାଉନ ସମୟରେ ଦେଖିବାକୁ ମିଳିଥିଲା ଯେ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ନିଜ ବାସଭବନରେ ରହୁଥିଲେ, ଯେହେତୁ ସଂକ୍ରମଣର ଭୟ ସମ୍ପୂର୍ଣ୍ଣ ଥିଲା। ମୁଖ୍ୟମନ୍ତ୍ରୀ ସିନିୟର ସିଟିଜେନ୍ ରେ ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ଯେହେତୁ 60 ବର୍ଷରୁ ଉର୍ଦ୍ଧ ହୋଇସାରିଛି, ତାଙ୍କୁ ଆଜି ମଧ୍ୟ ଭ୍ୟାକ୍ସିନ୍ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେହିପରି ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାକରଣ। ବୟସ୍କ ବ୍ୟକ୍ତି ଓ ଗୁରୁତର ରୋଗୀଙ୍କୁ ଦିଆଯିବ ଟିକା। 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ବୟସ୍କ ଯେଉଁମାନେ କି ଗୁରୁତର ରୋଗରେ ପୀଡ଼ିତ ଥିବେ ସେମାନଙ୍କୁ ଦିଆଯିବ ଭ୍ୟାକ୍ସିନ୍। 20 ପ୍ରକାର ରୋଗକୁ ଗାଇଡ୍ଲାଇନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନେ ଡାକ୍ତରଙ୍କଠାରୁ ପ୍ରମାଣପତ୍ର ଆଣି କୋୱିନ୍ ଆପ୍ ଜରିଆରେ ନିଜର ନାମ ପଞ୍ଜୀକରଣ କରିପାରିବେ। ତାପରେ ବିଭିନ୍ନ ପ୍ରକ୍ରିୟା ଶେଷ ହେବା ପରେ ସେମାନେ କେଉଁଠି ଓ କେତେବେଳେ ଟିକା ନେବେ ସେ ନେଇ ସୂଚନା ଦିଆଯିବ। ଟିକାକରଣ ପାଇଁ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ବ୍ୟବସ୍ଥା ରହିଛି। ସରକାରୀ ହସ୍ପିଟାଲରେ ବିନା ଦେୟରେ ଟିକା ନେଇପାରିବେ, କିନ୍ତୁ ଘରୋଇ ହସ୍ପିଟାଲରେ 250 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲ ସମେତ 183 ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ଦୀର୍ଘ 19 ବର୍ଷ ପରେ ଓଡ଼ିଶା ହାଇକୋର୍ଟରେ ଆଜି ହେବ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ଶୁଣାଣି। 22 ବର୍ଷ ତଳେ 1999 ବାରଙ୍ଗରେ ଘଟିଥିବା ଏହି ଲୋମହର୍ଷଣକାରୀ ଦୁଷ୍କର୍ମ ଘଟଣା ପୁଣି ଚର୍ଚ୍ଚାକୁ ଫେରିଛି। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ଘଟଣାକୁ ନେଇ ସବୁଠି ଚର୍ଚ୍ଚା ଆଉ ଆଲୋଚନା। ବିବନକୁ ଗିରଫ କରିବାକୁ ନେଇ ପୀଡ଼ିତା ଅଞ୍ଜନା ମିଶ୍ର 2002 ମାମଲା ଦାୟର କରିଥିଲେ। ଦୁଷ୍କର୍ମ ଘଟଣାରେ ସିଧାସଳଖ ଜଡ଼ିତ ଓ ଘଟଣା ପଛରେ ହାତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏହି ମାମଲା ରୁଜୁ କରିଥିଲେ ଅଞ୍ଜନା। ସେତେବେଳେ ସିବିଆଇକୁ ନୋଟିସ୍ ହେବା ସହ ସିବିଆଇ ମଧ୍ୟ ଜବାବ ଦାଖଲ କରିଥିଲା। ବିବନ୍ନ ସମ୍ପର୍କରେ ତଥ୍ୟ ପ୍ରଦାନକାରୀଙ୍କୁ ପୁରସ୍କାର ରାଶି ପ୍ରଦାନ ପାଇଁ ଉଲ୍ଲେଖ ରହିଥିଲା। ଏହାପରେ ମାମଲାର ଶୁଣାଣି ଆଉ ବଢ଼ିପାରିନଥିଲା। ବିବନ୍ ଗିରଫ ହେବା ପରେ ସଂଯୋଗବଶତଃ ମୁଖ୍ୟ ବିଚାରପତି ଓ ଜଷ୍ଟିସ୍ ଏସ୍ ମୁରଲୀଧର, ବିଚାରପତି ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଖଣ୍ଡପୀଠରେ ପୁଣି ଏହି ମାମଲା ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ଆରମ୍ଭ ହେଲା ସକାଳୁଆ ସ୍କୁଲ। ନବମ ଏକାଦଶ ଶ୍ରେଣୀର କ୍ଲାସ୍ ସକାଳ 7ଟାରୁ 9ଟା ଯାଏଁ ଚାଲିବ। ପୂର୍ବରୁ ଏହି କ୍ଲାସ୍ 8:30ରୁ 10ଟା ଯାଏଁ ଚାଲୁଥିଲା। ସେହିପରି ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ପୂର୍ବାହ୍ନ 9ଟାରୁ ଅପରାହ୍ନ 2ଟାଏ ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ଏହି ଶ୍ରେଣୀର କ୍ଲାସ୍ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ଯାଏଁ ଚାଲୁଥିଲା। ରାଜ୍ୟରେ କ୍ରମାଗତ ଭାବେ ବଢ଼ିଚାଲିଛି ଖରା। ପୂର୍ବାହ୍ନ 11ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଛି। ଏଥିପାଇଁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ପଦକ୍ଷେପ। ଅନ୍ୟପଟେ ସମସ୍ତ ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ଲାଗି ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏହାସହ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ଗଚ୍ଛିତ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କଥାରେ ଅଛି ପ୍ରେମ ସୁନ୍ଦର ଦୁଇ ମନର ମିଳନ। ପ୍ରେମ ଦେଖିନି ଜାତି, ଧର୍ମ, ବର୍ଣ୍ଣ କି ସୌନ୍ଦର୍ଯ୍ୟ, ଏମିତି ଦୁଇ ସୁନ୍ଦର ମନ ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏମାନେ ହେଲେ ଏସିଡ୍ ଆକ୍ରମଣ ପୀଡ଼ିତା ପ୍ରମୋଦିନ ରାଉଳ ଓ ସରୋଜ ସାହୁ। ଆଜି ଜଗତସିଂହପୁର ସ୍ଥିତ ପ୍ରମୋଦିନଙ୍କ ଘରେ ଏହି ବିବାହ ଅନୁଷ୍ଠିତ ହେଉଛି। ପ୍ରମୋଦିନ ଦିନେ ପାଠ ପଢ଼ି ଜୀବନରେ କିଛି ଲକ୍ଷ୍ୟ ରଖିଥିବା ଝିଅଟିର ହଠାତ୍ ଏସିଡ୍ ଆକ୍ରମଣ ପରେ ସବୁକିଛି ବଦଳି ଯାଇଥିଲା। ଯୁକ୍ତ ଦୁଇ ପଢ଼ୁଥିବା ବେଳେ ଏକତରଫା ପ୍ରେମ କରୁଥିବା ଯୁବକର ପ୍ରେମ ନିବେଦନ ପ୍ରତ୍ୟାଖ୍ୟାନ କରିବା ପାଇଁ ତାଙ୍କ ମହଙ୍ଗା ପଡ଼ିଥିଲା। ଯୁବକର ଏସିଡ୍ ମାଡ଼ରେ ତାଙ୍କ ପୁରା ଶରୀର ଜଳିଯାଇଥିଲା, ଆଖି ବି କେତେକାଂଶରେ ନଷ୍ଟ ହୋଇଗଲା। ଏହି ସମୟରେ ହସ୍ପିଟାଲରେ ତାଙ୍କର ଭେଟ ହୋଇଥିଲା ସରୋଜଙ୍କ ସହ। ସରୋଜ ତାଙ୍କୁ ସହଯୋଗର ହାତ ବଢ଼ାଇବା ସହ ମନୋବଳ ଦୃଢ଼ କରିବା ପାଇଁ ତାଙ୍କୁ ସାହସ ଯୋଗାଇଥିଲେ। ଜଣେ ଯୁବକ ପାଇଁ ଦିନେ ତାଙ୍କ ଜୀବନ ନଷ୍ଟ ହୋଇଯାଇଥିବା ବେଳେ ଆଉ ଜଣେ ଯୁବକର ଏତେ ମାତ୍ରାରେ ସାହାଯ୍ୟ ତାଙ୍କୁ ସାହସ ଦେଇଥିଲା ଆଗକୁ ବଢ଼ିବାକୁ। ଆଉ ସରୋଜ ଓ ପ୍ରମୋଦିନ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। 2018 ସେମାନଙ୍କର ନିର୍ବନ୍ଧ ହୋଇଥିଲା। ଆଜି ସେମାନେ ପରିବାର ସମ୍ପର୍କୀୟଙ୍କ ସାଙ୍ଗସାଥୀଙ୍କ ମେଳରେ ବିବାହ କରିବାକୁ ଯାଉଛନ୍ତି। ସମୟ ସରୁଛି, ବୁଲେଟିନ୍ କୁ ଏଠି ରଖୁଛୁ। ନମସ୍କାର।